ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆଜି ଏ ଭିଡ଼ିଓରେ ଏକ ବହୁତ ବଡ଼ ଟପିକ୍ ବିଷୟରେ ମୁଁ କଭର୍ କରିବାକୁ ଚାହୁଁଛି, ଚେଷ୍ଟା କରୁଛି। ଆପଣମାନେ ଶୁଣନ୍ତୁ, ଭିଡ଼ିଓ ଲମ୍ବା ହେଇଯିବ, କିନ୍ତୁ ବହୁତ କିଛି ଜାଣିବେ ଆପଣ। ମା' କେତେ ସଶକ୍ତ। ଭଗବାନ କହିଲେ, ମୁଁ ସବୁଆଡ଼େ ରହିପାରିବି ନାହିଁ, ଉପସ୍ଥିତ ରହିପାରିବି ନାହିଁ, ତେଣୁ ମାଆକୁ ପଠେଇଲି ମୋର ପ୍ରତିନିଧିତ୍ୱ କରିବା ପାଇଁ। କିନ୍ତୁ ସତରେ କ'ଣ ସବୁ ମା' ସେତିକି ମାନସିକ ଭାବେ, ଭାବନାତ୍ମକ ଭାବେ, ଶାରୀରିକ ଭାବେ, ସାମାଜିକ ଭାବେ, ଆଧ୍ୟାତ୍ମିକ ଭାବେ ଷ୍ଟ୍ରଙ୍ଗ ଅଛନ୍ତି କି ଏକ ତା ପିଲାମାନଙ୍କୁ ସେ ଏକ ସୁନ୍ଦର ଭବିଷ୍ୟତ ଦେଇପାରିବ? କ୍ୱେଶ୍ଚନ୍ ତ ଏଇଠି ହେଇଗଲା। ଉତ୍ତର ଜାଣିବା ବହୁତ କିଛି ବିଷୟରେ ଆମେ ଯେତେବେଳେ ଜାଣିବା, ଦେଖିବା ଯେ ସତରେ ବହୁତ ମା' ପ୍ରସ୍ତୁତ ନୁହନ୍ତି। ଜଷ୍ଟ ସମାଜରେ ଚାଲିଛି, ଗୋଟେ ପିଢ଼ି ବାଇ ପିଢ଼ି ଚାଲିଛି। କିନ୍ତୁ ଆଜି ଏ ଭିଡ଼ିଓ ବନେଇବାର ମୋର କାରଣ କ'ଣ? ଏ ଭିଡ଼ିଓ ବନେଇବାର କାରଣ ହେଉଛି, ଯେହେତୁ ମୁଁ ମୋ ଜୀବନର ବହୁତ କିଛି ସାମ୍ନା କରିବାକୁ ପଡ଼ିଲା, ମୁଁ ସେଇମାନଙ୍କୁ ଜାଗୃତ କରିବାକୁ ଚାହୁଁଛି ଯେଉଁମାନେ ସତରେ ଚାହୁଁଛନ୍ତି ଜୀବନରେ କିଛି ଜାଣିବା ପାଇଁ। ଏହା ନୁହେଁ ଯେ ମୁଁ ଆସିଲି, କେତେ ପଇସା ଏକଠା କରିପାରିଲି, କେତେ ବଡ଼ ଘର ବନେଇଦେଲି, ଗାଡ଼ି ବି କରିଦେଲି, ଜମି କିଣିଦେଲି, ମୋ ପିଲାମାନଙ୍କୁ ବହୁତ ବଢ଼ିଆ ଏଜୁକେସନ୍ ଦେଇଦେଲି, ଚାଲିଗଲେ ସେମାନେ ତାଙ୍କ ଲାଇଫ୍ରେ ପୁଣି ସେମାନେ ସେଇ। ଭାଇ, ଯଦି ଆମେ ଏ ବିଷୟରେ ଗଭୀର ଭାବେ ନ ଜାଣିବା ନା, ତେବେ ବାସ୍ ଚାଲିଥିବ ଜଷ୍ଟ। କିନ୍ତୁ ଅଧିକା କିଛି ଜାଣିବା ପାଇଁ ଚାହିଁବାକୁ ହେଲେ ମୋ ଭିଡ଼ିଓ ଦେଖନ୍ତୁ। ମୁଁ ଯେତିକି ମୋ ଆଇଡ଼ିଆରୁ କହିବି ଆଜି, ସେ ବିଷୟରେ ନିଶ୍ଚିତ ଭାବିବା ଆପଣ, କାହିଁକି ଆଜି ଅଧିକାଂଶ ପରିବାରର ମାଆମାନେ ବହୁତ କଷ୍ଟରେ ଅଛନ୍ତି, କାହିଁକି ଆଜି ଅଧିକାଂଶ ସ୍ତ୍ରୀ ଲୋକ ସ୍ୱାମୀ ପାଖରୁ ମାଡ଼ ବି ଖାଉଛନ୍ତି, କାହିଁକି ଆଜିକାଲି ଅଧିକାଂଶ ସ୍ତ୍ରୀ ଲୋକ ଶାଶୁ ଶ୍ୱଶୁର ମାନେ ବହୁତ କିଛି ଲୋକଙ୍କର ତାଙ୍କର ଯେଉଁ ଏମିତି ବାକ୍ୟ, ସେ ବିଷୟରେ ଫେସ୍ କରୁଛନ୍ତି କାହିଁକି? ଭାଇ, କହିବ କର୍ମ ଅନୁସାରେ ତାକୁ ତ ସେମିତି ପରିବାର ମିଳିଲା, ସେ ତାକୁ ଭୋଗିବ। କାହିଁକି? ମୁଁ କ'ଣ ଚାହିଁଲେ ମୁଁ ମୋ ଜୀବନକୁ ମୁଁ ଚେଞ୍ଜ କରିପାରିବିନି ନା ମୁଁ ଅନ୍ୟକୁ ଦୋଷ ଦେବି ତା ପାଇଁ ମୋ ଜୀବନ ଆଜି ଏମିତି? ମୁଁ ନିଜ ଆଡ଼ୁ କିଛି ଭୁଲ ଦେଖିବିନି। ଭାଇ, ସେ ତା ପାଇଁ ନା ମୋ ପରିବାର ଆଜି ଏମିତି, ମୋ ପିଲାମାନେ କଷ୍ଟ ପାଇଲେ କି? ମୁଁ ବି କରୁଥିଲି ଭାଇ ସେମିତି। ମୁଁ ବି କହୁଥିଲି ମୋ ଘରର ଆଜି ଅଶାନ୍ତି ପାଇଁ ସେ ଅମକେ ଲୋକ ଦାୟୀ। ହଁ, ଠିକ୍ ଅଛି, ଦାୟୀ, କିଛି ମାତ୍ରାରେ ଦାୟୀ। ତାପରେ ମୋର କର୍ତ୍ତବ୍ୟ କ'ଣ? ମୁଁ ତାକୁ ଚେଞ୍ଜ କରିକି ଏକ ନୂଆ ଜୀବନ ଷ୍ଟାର୍ଟ କରିବି ନା ମୁଁ ସେଇ ଜିନିଷ ମାନେ ଖାଲି ଅଭିଯୋଗ କରିକି ମାନେ ସର୍ଭାଇଭ୍ ମୋଡ଼୍ରେ ରହିବି? ନାଇଁ, ମୋ ଜୀବନ ତ ଏମିତି, ମୋ କର୍ମ ତ ଏମିତି, ନା ମୋତେ କିଛି ଚେଞ୍ଜ କରିବାର ବି ଆସୁଛି ଆଉ କରିବି ମଧ୍ୟ? ଚାଲନ୍ତୁ ଦେଖିବା କେମିତି। ଯେତେବେଳେ ମୁଁ 21 ବର୍ଷର, 22 ବର୍ଷର ବାହାକି ଆସିଲି, ସେତେବେଳେ ମୋ ଶ୍ୱଶୁର ଘରେ ମୋତେ ରହିବାକୁ ପଡ଼ିନଥିଲା। କିନ୍ତୁ ବିଶ୍ୱାସ କରନ୍ତୁ, ଯେତିକି ଦିନ ମୁଁ ରହିଛି, ମୁଁ ବାହାରେ ରହୁଛି ମୋ ହଜବେଣ୍ଡ ସାଙ୍ଗରେ, it's okay. ଆପଣମାନେ କହିବେ, ଆରେ ତମେ ତ ବାହାରେ ରହୁଛ, ତୁମର କ'ଣ ପ୍ରୋବ୍ଲେମ୍? ପ୍ରୋବ୍ଲେମ୍ କାହାରି ନାହିଁ, ପ୍ରୋବ୍ଲେମ୍ ଆମ ନିଜ ଭିତରେ। କ'ଣ ମୁଁ ସେତିକି ଭାବନାତ୍ମକ ଭାବେ କେବେ ବି ଷ୍ଟ୍ରଙ୍ଗ ନଥିଲି। ମୁଁ ଏମିତି ଏକ ଥିଲି ନା, 21-22 ବର୍ଷ ପର୍ଯ୍ୟନ୍ତ ଖାଲି କେମିତି ଏଜୁକେସନ୍ କମ୍ପ୍ଲିଟ୍ ହେଇଗଲା, ବାସ୍, ଭଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯଦି ମିଳୁଛି ବାହାର କରିଦିଅ, କରିଦିଆ ହେଲା। ସେତିକି ଭାବନାତ୍ମକ ଭାବେ ଷ୍ଟ୍ରଙ୍ଗ କିଏ? ଯଦି ତା ମା ଯଦି ଷ୍ଟ୍ରଙ୍ଗ ଥିବ। ଭାଇ, ମୋତେ ସେଠୁ ଲୋକ ନା ଚାପୁଡ଼ା ମାରିବେ, କହିବେ, ଭାଇ, ତୋ ମା ବି ତ, ଯିଏ ମନେ ଜାଣିପାରେନି, ତୋ ମା ତ ବହୁତ ଷ୍ଟ୍ରଙ୍ଗ, କାମ ଧାମରେ ଏକଦମ ପ୍ରବୀଣ, ଏକଦମ ଘରକୁ ଏତେ ବଡ଼ ପରିବାରକୁ ମାନେ ଇଏ କରିକି। ଭାଇ, ସତରେ ଆଜି ମୁଁ ନା ମୁଁ କ୍ଷମା ମାଗୁଛି, କାରଣ ମୁଁ ଏ ଟପିକ୍ କଭର୍ କରିବା ପାଇଁ ମୋତେ ବହୁତ ଶକ୍ତି ଦରକାର, ବହୁତ ବହୁତ କିଛି ବୁଝେଇବା ଦରକାର। କେଉଁ କ'ଣ କହିବାକୁ ମୁଁ ଚାହୁଁଛି, ସେଇଟା ଭିତରେ ଆମେ ଜାଣିବା ଆଜି। ମୋ ମା ଯେତେବେଳେ ଆସିଲା, 20, 15-20 ଜଣଙ୍କର ଫ୍ୟାମିଲି, ସେ ସମସ୍ତଙ୍କୁ ତାର ଡର ନା, ସିଏ ଗୋଟେ ଏମିତି ପରିବାର ଆସିଛି, ବହୁତ କମ୍ ଫ୍ୟାମିଲି, କିନ୍ତୁ ଆସିକି ଶ୍ୱଶୁର ଘରେ ସ୍ୱାମୀ ଯଦି ବହୁତ କ୍ରୋଧୀ ଯଦି ଥିବ କିମ୍ବା ପରିବାର ଲୋକ ବହୁତ ଟାଇମ୍ରେ ଖାଇବା ଦରକାର, ଶାଶୁ ଶ୍ୱଶୁରଙ୍କ ଟାଇମ୍ରେ ଖାଇବା ଦରକାର, ତା ସହିତ କେବଳ ଲୋକ ନୁହଁ, ଗୋରୁ ଗାଈ ବି ମଧ୍ୟ ସେତିକି ପରିମାଣରେ ଥିଲେ ସେତେବେଳେ। ଭାବନ୍ତୁ, ତାଙ୍କୁ ସବୁ ଦେଲା ପରେ ତା ନିଜ ପାଇଁ ଟାଇମ୍ କାହିଁ? ତା ନିଜ ପାଇଁ ଆଜି ଦରକାର ସେଲ୍ଫ ଲଭ୍, କିଛି ନାହିଁ। ଆଜି ମୋ ମା ନୁହେଁ, ଆଜି ହଜାରେ ମା, କରୋଡ଼ ମା ଆଜି କାନ୍ଦୁଛି। ତା ପାଖରେ କେହି ନାହାନ୍ତି ତା ଆଖିରେ ଲୁହ ବୁଝିବା ପାଇଁ। ତାକୁ ଖାଲି ଦୋଷ ଦେଇଦେବେ, ଭାଇ, ତୁ ନା ଖାଲି ତୋ ପିଲାମାନଙ୍କୁ ଛିଡ଼ା କରିଦେଲୁ ପଇସା ଏକଠା କରି କରି। କେହି କେବେ ଦେଖିଛନ୍ତି ତା ଜୀବନର ଅତୀତର କାହାଣୀ, ଦୁଃଖ? ଆମେମାନେ ସାକ୍ଷୀ, ଆମେମାନେ ଦେଖିଛୁ। ମୁଁ ଗୋଟିଏ କ୍ୱେଶ୍ଚନ୍ ଆଜି ସମାଜକୁ କରିବି, ଭାଇ, ନିଜେ ଯଦି କିଛି ବନିବାକୁ ଚାହୁଁଛ, ନିଜକୁ ହିଁ ଚେଞ୍ଜ କର, ନା କି ଅନ୍ୟକୁ ଦୋଷ ଦେଇକି ତମେମାନେ ପାର ପାଇଯିବ। ସଂସାର କିଛି ପାଇବନି, କିଛି ମିଳିବନି ହାତର। କ୍ଲିଅରଲି ଯଦି ଜୀବନର ନିଜ ପିଲାମାନଙ୍କୁ ଠିକ୍ ଭବିଷ୍ୟତ ଦେବାକୁ ଚାହୁଁଛ, ଠିକ୍ ଲାଇଫ୍ ଦେବାକୁ ଚାହୁଁଛ, ତାହେଲେ ନିଜେ ଉଦାହରଣ ବନ, ଚେଷ୍ଟା କର। ଭୁଲ ରହୁଛି କେଉଁଠି, ହୁଏତ ମୋର ବାହାର ପରିବେଶ ଅଛି ଏମିତି, ମୋ ହଜବେଣ୍ଡ ଭଲ ନୁହଁ, ମୋତେ ଟର୍ଚର୍ କରୁଛି, କିମ୍ବା ମୋ ଶାଶୁ ଶ୍ୱଶୁର ଏମିତି, ମୋ ସେମିତି, କି ମୁଁ ନିଜ ପ୍ରତି କ'ଣ କରୁଛି? ସବୁ ତ ଜାଣିଲି, ମୋ ଭିଡ଼ିଓରେ ମୁଁ କହିଦେଇଛି। ଏହାପରେ ବି ମୁଁ ବହୁତ ଟପିକ୍ ୟା ବିଷୟରେ ଆଣିବି। କେତେ ନାରୀ ଆଜି ଲୋକଙ୍କ ପାଖରେ ବକବାସ ନ ଗପିକି, ଅମକେ କଲା, ସମକେ କଲା, ଧମକେ କଲା ନ କରିକି କେତେ ନିଜ ଉପରେ କାମ କରୁଛି, କେତେ ସେଲ୍ଫ ଲଭ୍ କରୁଛି, କେତେ ସିଏ ଭଲ ବହି ପଢ଼ିକି ତା ପିଲାମାନଙ୍କୁ କିଛି କିଛି ଶିକ୍ଷା ଦେଉଛି। ଭାଇ, ମୋତେ ଘଣ୍ଟା ଘଣ୍ଟା ଦେବାକୁ ପଡ଼ିଛି, କେବଳ ମୋ ପିଲାମାନଙ୍କୁ ନୁହେଁ, ଲୋକମାନଙ୍କୁ ମଧ୍ୟ ଦେଇଛି। ଭାଇ, ମୁଁ ବି ଏବେ ବି ସଂଘର୍ଷ କରୁଛି ଭାବନାତ୍ମକ ଭାବେ। କୌଣସି କୌଣସି ଟେନସନ୍ ଆସିଲା ବେଳକୁ ମୋତେ ବି ସଫର କରିବାକୁ ପଡ଼ୁଛି। କିନ୍ତୁ କିନ୍ତୁ ମୋର ଚେଷ୍ଟା, ମୁଁ ଶିଖୁଛି, ଲୋକଙ୍କୁ ଶିଖେଇବି, ମୋର କାମ ହେଲା ଏଇଆ। ଲୋକ ମୋତେ ମୁହଁରେ ଆସିକି କହୁଛନ୍ତି, ଭାଇ, ତୁ ଅମକେ ସମକେ। ଭାଇ, ଠିକ୍ ଅଛି, thank you ଭାଇ, दिल से शुक्रिया। ମୋତେ ଏମିତି କହିଲ ନା, thank you, ଠିକ୍ ଅଛି। ତେବେ ଏଇଠି କ'ଣ କ'ଣ କରାଯାଇପାରିବ? ମୁଁ କେବଳ ଏ ଭିଡ଼ିଓ ମୋ ପାଇଁ ବନାଉଛି। ମୁଁ ତ ଶିଖୁଛି, ପ୍ଲସ୍ ଲୋକଙ୍କ ପାଇଁ ଶିଖେଇବି। ଆଜି ବହୁତ ନାରୀ ଏ ଭିଡ଼ିଓ ଶୁଣିବେ, ଜାଣିବେ ତାଙ୍କ ସହିତ କ'ଣ ହେଉଛି। ମୁଁ କହୁଛି, ଯେଉଁ ନାରୀମାନଙ୍କୁ କେବେ ସମୟ ଦିଆଗଲାନି ତାଙ୍କ ନିଜ ବିଷୟରେ ଭାବିବା ପାଇଁ, କେବଳ 2 ମାସରେ, 3-4 ମାସରେ ଥରେ ବାପଘର ଚାଲିଗଲା, 8 ଦିନ ରହିକି ଚାଲିଲେ। ସେଠି ବାପଘର ବି ଗଲେ ବି ଭଉଣୀମାନଙ୍କ ସହିତ ଏଇ ବିଷୟରେ ଆଲୋଚନା ଯେ ମୋ ଶ୍ୱଶୁରରେ ମୋ ଶାଶୁ ଏମିତି, ମୋ ଶ୍ୱଶୁର ଏମିତି, ମୋ ପରିବେଶ ଏମିତି, ମୁଁ କିଛି କରିପାରୁନି, ମୁଁ ବାହାରି ପାରୁନି, ମୁଁ ଆଜି ଦୁଃଖୀ, କଷ୍ଟ। କାହିଁକି? ତାର ସଲ୍ୟୁସନ୍ କ'ଣ? କିଏ ବାହାର କରିବ? ଆମ ଭଳି ନାରୀ ହିଁ ବାହାର କରିବେ ସେ ନା ସମସ୍ୟାର ସମାଧାନ, ନା କି ଆଉ କିଏ ବାହାର କରିବେ ସମସ୍ୟାର ସମାଧାନ? ଆମ ପାଖରେ ହିଁ ସମସ୍ୟାର ସମାଧାନ ଅଛି। କାହିଁକି ମୁଁ ମୋତେ ଯାହା ମିଳିଲା, ମୁଁ ପୁଣି ଫରୱାର୍ଡ଼ କରିବି ମୋ ଝିଅ ପାଖକୁ? ମୋ ଝିଅ କାହିଁକି ପୁଣି ସେଇ ଜୀବନ ଜୀଇଁବ? କାହିଁକି ସେ 21-22 ବର୍ଷ ତା ବାହାର କରିଦେବି, ଆଉ ସେ ସେଇଭଳିଆ ଜୀବନ ଜିଉଁଥିବ, ଶ୍ୱଶୁର ଘରେ ତା ଶାଶୁଠୁ ଶୁଣୁଥିବ, ଶ୍ୱଶୁରଠୁ ଶୁଣୁଥିବ, ସ୍ୱାମୀଠୁ ଶୁଣୁଥିବ, ପରିବେଶଠୁ ଶୁଣୁଥିବ? କାହିଁକି? କ'ଣ ପାଇଁ? ଏଇଠି ଷ୍ଟପ୍ କରିବାକୁ ପଡ଼ିବ ଆମକୁ, ଆମ ଭଳି ଜେନେରେସନ୍। ଏଇଠି ଆମେ ଷ୍ଟପ୍ ହେଇଯିବା। ମୁଁ ଷ୍ଟପ୍ କରୁଛି। ମୁଁ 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 କହିଲି, ମୋ ସହିତ ଯାହା ହେଇଛି, ମୁଁ କେବେ ମୋ ଝିଅ କରେ ତାକୁ ସେତିକି ମାନସିକ ଭାବେ ମୁଁ ତୟାର କରୁଛି। ଯେ ପର୍ଯ୍ୟନ୍ତ ତୁ emotionally, physically, mentally, socially strong ନ ହେଇଥିବୁ, ସେ ପର୍ଯ୍ୟନ୍ତ ବାହାଘର କଥା ଭୁଲିଯା। ପାଠ ପଢ଼, ଏଜୁକେସନ୍ ସହିତ ମୋରାଲ ଏଜୁକେସନ୍, ଭ୍ୟାଲୁ ଏଜୁକେସନ୍, ବହୁତ କିଛି ଏଜୁକେସନ୍ ଅଛି ଯେଉଁଟା ଜାଣିବାର ଅଛି ଆମକୁ। ତାକି ନୁହେଁ ମୋ ଝିଅ ସୁନ୍ଦର ଅଛି, ଏଇ ଟାଇମ୍ରେ ଏଜ୍ ବାହାର କରିଦେବି, ଗୋଟେ ସୁନ୍ଦର ପୁଅ ମିଳୁଛି, ଗୋଟେ ସୁନ୍ଦର ପିଲା ମିଳୁଛି, ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, କ'ଣ ମିଳିବ ଭାଇ? ମୋ ଝିଅ ଯଦି ଶାନ୍ତିରେ ଯଦି ନ ରହିପାରିବ, ମୋର ସେଥିରୁ ମିଳିବ କ'ଣ? ସେ ସମାଜକୁ ଦେଖିବା ପାଇଁ, ପ୍ରତିଷ୍ଠାକୁ ଦେଖିବା ପାଇଁ କି ମୋ ଝିଅ ଗୋଟେ ଅମକେ ବଢ଼ିଆ ଘର ବାହା ହେଇଗଲା, ତାକି ସିଏ ବି ସେଇଭଳିଆ ମୋ ଭଳିଆ ଜୀବନ ଯିବ? କାହିଁକି? କ'ଣ ପାଇଁ? ଆଜି ଯେତେବେଳେ ଇଏ ଭିଡ଼ିଓ ବନେଇଲି, ମୁଁ କେବେ ଭାବିନଥିଲି ମୁଁ ଏମିତି ଅବସ୍ଥାକୁ ଆସିଯିବି। କାରଣ ଆଜି ମୋତେ ଆସିବାକୁ ପଡ଼ିଲା। ଯେତେବେଳେ ମୁଁ ସବୁ କଥା ଭାବୁଛି ନା, ମୁଁ କହିପାରିବିନି ମୋତେ କେତେ କ୍ରୋଧର ସାମ୍ନା କରିବାକୁ ପଡ଼ୁଛି। ମୁଁ ଦେଖୁଛି ମୋ ପରିବେଶର ଲୋକଙ୍କୁ ବହୁତ ଟର୍ଚର୍ କରାହେଉଛି। ମୋ ବନ୍ଧୁବାନ୍ଧବ ଲୋକଙ୍କ, ସ୍ତ୍ରୀ ଲୋକମାନଙ୍କୁ କେମିତି ପରିସ୍ଥିତି ରଖାଯାଇଛି, ସହନର ବାହାରେ। ମୁଁ କିଛି ଲୋକଙ୍କୁ ମୁଁ ନିଜେ ଫୋନ୍ରେ ବୁଝେଇଛି, ଭାଇ, ତୁମେମାନେ ନିଜ ଉପରେ କାମ କର, ନିଜକୁ ସେଲ୍ଫ ଲଭ୍ କର, ନିଜକୁ ଟାଇମ୍ ଦିଅ, ନିଜ ଟିକେ ଧ୍ୟାନ କର, ଟିକେ ଭଲ ଭଲ ବିଷୟରେ ଜାଣ, ନିଜ ପ୍ରତି ଅନ୍ୟାୟ ହେଉଛି ତାକୁ ଜାଣ, ନିଜ ଉପରେ କାମ କର। ନହେଲେ କେବେ ବି ଏ ସଂସାର ଚାଲିଯିବ, ଜାଣିପାରିବନି କ'ଣ ଚାଲିଛି ନିଜ ପ୍ରତି। ଏଇ ନାରୀ ନାରୀର ଆଜି ଶତ୍ରୁ ପାଲଟିଛି। ସେ ନିଜ ଉପରେ କାମ କରିବନି, କିନ୍ତୁ ସେ ଦୋଷ ଦେବ ଅନ୍ୟକୁ। ବାସ୍, ହେଇଗଲା ନା? ଏ ସଂସାରରେ ଆସିଥିଲେ ବାସ୍ ଏଇ କାମ କରିକି ଆମେ ଚାଲିଯିବା ନା? ବାସ୍, ଏଇ କାମ ରହିଗଲା। ଭାଇ, ମୁଁ ମୋ ରାଗରେ ନା ସତରେ ମୁଁ ଯେଉଁ ଭିଡ଼ିଓକୁ କଭର୍ କରିବା କଥା ନା, ସେଇଟା କରିପାରିନି। ତଥାପି ବହୁତ କିଛି ଜଣେଇଲି। ଜାଣନ୍ତୁ, ଆଗକୁ ବଢ଼ନ୍ତୁ। ରହିଲି, ଓମ୍ ସାଇରାମ। କିନ୍ତୁ ଭିଡ଼ିଓରେ କଭର୍ କରିବି କେଉଁ କେଉଁ ଏମିତି ଜିନିଷ ଯେଉଁଟାକି ଆମେ ଜାଣିବା ନିହାତି ଦରକାର ଆଉ ଜାଣିବା ଆବଶ୍ୟକ। ନହେଲେ ଆମେ ବି ସେତିକି କଷ୍ଟରେ ଅଛନ୍ତି, ଆମେ ବି ସେଇ ଦୁଃଖ କଷ୍ଟ ଆମ ପିଲାମାନଙ୍କୁ ଫରୱାର୍ଡ଼ କରିବା। ଆମ ପିଲା ବି ସେଇ ଦୁଃଖ କଷ୍ଟକୁ ନେଇକି ଆଗକୁ ବଢ଼ିଲେ, ସେମାନେ ବି ତାଙ୍କ ପରିବେଶ ସେମିତି ପିଲା ଜନ୍ମ କରିବେ, ସେମିତି ସ୍ତ୍ରୀକୁ ଟର୍ଚର୍ କରିବେ। ବାସ୍, that's all. ପରିବର୍ତ୍ତନ କାହିଁ ଭାଇ? ପରିବର୍ତ୍ତନ ଦରକାର। ଓମ୍ ସାଇରାମ।